ଯୋଗଦାନ କରନ୍ତୁ ଏବଂ ଏବଂ ଦେଶର ଆମର ରାଜ୍ୟର ଏବଂ ଆମର ଓଡ଼ିଶା ପ୍ରଦେଶର ଉନ୍ନତି କରାନ୍ତୁ ଧନ୍ୟବାଦ ନିଶ୍ଚୟ ଭାଇ ଏଇଟା ତ ନିଜ ନିଜର ସ୍ୱତନ୍ତ୍ର ଅଧିକାର ନିଜର ବିବେକ ନିଜର ଭାବନାକୁ ଦୃଷ୍ଟି ରଖି ଏବଂ ରାଜ୍ୟ ଏବଂ ଦେଶର ଭବିଷ୍ୟତକୁ ଦୃଷ୍ଟି ରଖି ଆପଣମାନେ ଆପଣଙ୍କ ନିଷ୍ପତ୍ତି ନିଅନ୍ତୁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।